ମାତ୍ର କିଛି କହିବା ଆଗରୁ ଆପଣମାନଙ୍କୁ ମୁଁ କିଛି ଦେଖାଇବାକୁ ଚାହୁଁଛି। ଫାର୍ଷ୍ଟ ଆପଣ ଦେଖି ଦିଅନ୍ତୁ। ଭାବୁଥିବେ କି ଚାନ୍ଦିନୀ କ'ଣ ଆଣିକି ଟ୍ରକ୍ ବସ୍ତା ନୋକ ଦେଖାଉଛନ୍ତି, କିଏ କେଉଁଠି ଗଞ୍ଜେଇ କାରବାର କରୁଛି, ନା କିଏ କ'ଣ ଚୋରି କରି ନେଇଯାଉଛି, ନା ଆଉ କିଛି ଭୁଲ ଭାଲ ଜିନିଷ ଏଠି ରପ୍ତାନି ହେଉଛି। ନାଇଁ ଆଜ୍ଞା, ଲୋକମାନଙ୍କ ମାନସିକତା ଏତେ ଦୂରକୁ ଏତେ ଖରାପ ଦିଗକୁ ମାତ୍ର ଗତି କଲାଣି ଯେଉଁଟାକି ନ କହିବା ଭଲ। ଆଉ ସବୁଠୁ ଦୁଃଖ କଥା ହେଉଛି ଯେଉଁମାନଙ୍କର ପାଟି ଫିଟୁନି ଏମାନେ ସେମାନଙ୍କୁ ନେଇ ବେପାର କରୁଛନ୍ତି। କେବେ ମାତ୍ର ଭାବନ୍ତୁ ଯଦି ସେ ଜିନିଷଟା ଓଲଟିଯିବ, ମାନେ ସେ ପାଟି ଫିଟୁନଥିବା ଜନ୍ତୁମାନଙ୍କ ପାଖକୁ ଆମେ ପଳେଇବା, ଆମ ଜାଗାକୁ ସେମାନେ ପଳେଇ ଆସିବେ। ସେମାନେ ଯଦି ଆମକୁ ବେକରେ ରସି ଲଗେଇକି ମୁହଁରେ ପଟି ବାନ୍ଧିକି ଘୋଷାଡ଼ି ଘୋଷାଡ଼ି ନେଇ କାଟିଦେବେ, ମାରିଦେବେ, ବସ୍ତାରେ ପୁରେଇଦେବେ, ଝିକିଦେବେ, ଜଞ୍ଜର ଲଗେଇ ବାନ୍ଧିଦେବେ, ତାହେଲେ ଆମକୁ କେମିତି ଲାଗିବ? ଆମକୁ ଲାଗିଲେ ଆମେ ରଡ଼ି ପକେଇପାରେ, ମୋତେ ବଚା, ମୋତେ ଖାଇଗଲା, ମୋତେ ଏତା କଲେ, ଏମିତି କରିପାରେ? ସେମାନେ ତ କରିପାରିବେନି। ଆଉ ଏତା ଲାଗି ଏମାନେ ଏ ଦୁର୍ଭୁକ୍ତମାନେ ମୋ ସାମ୍ନାରେ ପଡ଼ିଲେ ନା ସତେ ଶଙ୍କିଟାକୁ ମୋଡ଼ିଦେବାକୁ ମାତ୍ର ଇଚ୍ଛା ହେଉଛି। ବୋଇଲେ ଆଗରୁ ଶୁଣିଥିବେ ହରିଣ ହୁଅନ୍ତୁ, ହାତୀ ହୁଅନ୍ତୁ, ବାଘ ହୁଅନ୍ତୁ, ଗୋମାତା ହୁଅନ୍ତୁ, ତାଙ୍କେ ଏମାନେ ମୟୂର ହୁଅନ୍ତୁ, ମାନେ ଏମାନଙ୍କୁ ନେଇକି ବିକ୍ରି କରିଦେବେ, ନହେଲେ ମାରିଦେବେ, ତାଙ୍କେ ଦେହରୁ ଚମଡ଼ା ନେଇଯିବେ, କେଉଁଠି ତାଙ୍କର ଦାନ୍ତ ନେଇଯିବେ, ଏତା କରୁଥିଲେ। ଏବେ ଏ ରାକ୍ଷସ ଦଳମାନଙ୍କର ଆଖି ପଡ଼ିଲାଣି ମାତ୍ର ମାଙ୍କଡ଼ମାନଙ୍କ ଉପରେ। ଏମାନେ ଏତେ ଅମଣିଷ ସେ ବସ୍ତାମାନଙ୍କରେ 15 ମାଙ୍କଡ଼ ଆକା ପୁରେଇକି ନେଇଯାଇଛନ୍ତି। ଆଉ ଯେତେବେଳେ ପୋଲିସ ବାବୁମାନେ ଧରିଲେ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ପୋଲିସ ବାବୁଙ୍କୁ କିଏ ଖବର ପକେଇଲେ, ତାଙ୍କେ ଧରିଲେ, ଧରିଲା ବେଳକୁ ସେଇଥିରେ ମାତ୍ର 2 ଆଉର ଅବସ୍ଥା ଖରାପରେ ଅଛନ୍ତି, ଆହୁରି ସବୁଯାକ 13 ମାଙ୍କଡ଼ ମରିଯାଇଛନ୍ତି। କ'ଣ କହିବୁ ଭାବନ୍ତୁ, ମାନେ ମାନେ ମାଙ୍କଡ଼ମାନଙ୍କୁ ବି ଛାଡ଼ୁନାହାନ୍ତି। ମାଙ୍କଡ଼ମାନେ କ'ଣ କର, କାଟି ଖାଇଦେଉଛ ନା କ'ଣ? ତମକୁ ତ କିଛି ଅଣ, କାଉ କାଟି ଖାଇଦେଉଛ, କୁକୁର କାଟିକି ଖାଇଦେଉଛ, ତମେ ସବୁ ଖାଇଦେବ। ଜଗନ୍ନାଥ ଯିଏ ଏଇଟାକୁ ଧରିବେ ଏମାନେ। ଆହୁରି ଗୋଟେ କଥା ଭାବନ୍ତୁ, ଆହୁରି କିଛି ଦିନ ତଳେ ମୁଁ ଆପଣଙ୍କର ହେତୁ ଅଛି ନା, ଯେଉଁ ଭଦ୍ରକରେ ଆପଣଙ୍କୁ ଦେଖାଇଥିଲି ସେ ହୋଟେଲଟାରେ ଖୁଲମ ଖୁଲା କେମିତି ଗୋମାତା ରୋଷେଇ ହେଉଥିଲା, ଆଉ କହିଲାଠୁ ସେ ମଉସା କେମିତି କହୁଥିଲେ, ଆମେ ତ ଏତିକି କରୁଛୁ, ଆମେ ସେଇ ଡ୍ରାଇଭରମାନଙ୍କ ପାଇଁ କରୁଛୁ। କା ଇଏ କ'ଣ, ଏଇଟା କ'ଣ ଆଉ କେଉଁ ଦେଶ ହେଇଗଲେ କି? ହଁ, ପାକିସ୍ତାନ ହେଇଗଲା, ଏଇଟା ପୁରା ଓଡ଼ିଶା। ଓଡ଼ିଶାରେ ତମେ ଗୋମାତାକୁ ଖୁଲମ ଖୁଲା କାଟିକି ରୋଷେଇ କରି ଖାଇବା, ଆଉ ତମକୁ କିଏ କିଛି କହିବେନି? ଆଉ କହୁନାହାନ୍ତି ପରା, ଖବର ପ୍ରସାରଣ ପରେ ଆଜି ପର୍ଯ୍ୟନ୍ତ ଜଣୁଡ଼େ କିଏ ତା ଉପରେ ଆକ୍ସନ୍ ନେଇଛନ୍ତି? ନା, ତାଙ୍କର ଗୁଲୁଗୁଲୁ ଅଛି ତାଙ୍କ ସହିତ, ଆଉ ସିଏ କ'ଣ ଆକ୍ସନ୍ ନେବେ? ସେ ନେଇପାରିବେନି। ଛାଡ଼ୁ, ତାଙ୍କ ଏଇଟା ପର କଥା ଥିଲା, କିନ୍ତୁ ଏବେ ଭାବନ୍ତୁ ମାଙ୍କଡ଼ମାନଙ୍କୁ ବି ଏମାନେ ଏକା ଛାଡ଼ୁନାହାନ୍ତି। ଆଉ ଏଇସବୁ ଘଟଣା ପରେ ପ୍ରଶାସନ କେମିତି ଧୀର ପଡ଼ିକି ବସିଛନ୍ତି ତାଙ୍କେ ଜଣା ଅଛି। ମୋଟା ଆକାରରେ ଧୋବଲା ନୋଟ ଟେବୁଲ ତଳ ନେଇଯାଉଛ ବୋଧେ, ଆଉ ନ ନେଇଥିଲେ ଏମିତି ଧୀର ପଡ଼ି ବସନ୍ତି କିଏ? ଆପଣ ଧୀର ପଡ଼ି ବସିପାରନ୍ତି, ହେଲେ ଚାନ୍ଦିନୀ ଆଖିରେ ପଡ଼ିଥିଲେ ହେଲେ ମାତ୍ର ବିଲୁ ବୁଲୁ ଛାଡ଼ିବାର ନାହିଁ। ଏବେ ସେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ମାଙ୍କଡ଼ ମରାହାଟା ମୁଁ ନୂଆରେ ଶୁଣିଲି, ଲୋକମାନେ ଯେଉଁ କେମିତି ସେଗୁଡ଼ା ସବୁ ଆଭାସ ପାଇଲେ ଯେ ମାଙ୍କଡ଼ ମଧ୍ୟ, ମାଙ୍କଡ଼ର ବଡି ମଧ୍ୟ ମଣିଷକୁ କାମରେ ଆସିବ ବା କିଛି ବ୍ୟବସାୟୀକରଣ ହେଇପାରିବ ସେଟା କରୁଛନ୍ତି। ମୁଁ ଦୃଢ଼ ଭାବରେ ଦାବି କରୁଛି ଜଙ୍ଗଲ ବିଭାଗକୁ ଏହାକୁ ଦୃଢ଼ ହସ୍ତରେ ଦମନ କରାଯାଉ ଏବଂ ଯେଉଁମାନେ ଏ ବ୍ୟବସାୟରେ ଲିପ୍ତ ଅଛନ୍ତି ତାଙ୍କୁ ଧରାଯାଉ, ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ନହେଲେ ଏ ଚାଲାଣ ଧୀରେ ଧୀରେ ଅନ୍ୟ ଜୀବଜନ୍ତୁ ଆଡ଼େ ମଧ୍ୟ ବ୍ୟାପିବ। ମାତ୍ର ଚାନ୍ଦିନୀ କ'ଣ ଭଲ ଭଲ ହେଉଛି ଆପଣ ଭାବୁଛନ୍ତି? ହେଇଟି ବା ଭାଇନା ବି କହିଲେଣି, ଆପଣ ଦେଖୁଥିବେ ତାର ଚୋରଚାଳନ ଥିଲା, ତାପରେ ଏବେ ଯେଉଁ ଆପଣ ମାଙ୍କଡ଼ ଯେଉଁ ଚୋରଚାଳନ ହେଉଛି, ଯେଉଁଟାକି ଆମ ଆନ୍ଧ୍ର ମାନେ ଆନ୍ଧ୍ରର କିଛି ଲୋକମାନେ ଯେଉଁ ନେଉଛନ୍ତି, ଯେଉଁଟାକି ଆମର ପତ୍ରପୁରୀ ଦେଖାଯାଇଥିଲା, ସେଟା ବହୁତ ଦୁଃଖଦାୟକ ଖବର। କାରଣ ଏଥିପ୍ରତି ଫରେଷ୍ଟ ଡିପାର୍ଟମେଣ୍ଟ ଆହୁରି ଧ୍ୟାନ ଦେବା ଦରକାର, କାରଣ ମାଙ୍କଡ଼ ହେଉଛି ଗୋଟେ ୱାଇଲ୍ଡ ଲାଇଫ୍ରେ ସେ ଯାଏ, ସେଥିପାଇଁ କୌଣସି ପରିବେଶବିଧି ଚାହିଁଲେ ମଧ୍ୟ ମାଙ୍କଡ଼କୁ ସେଭ୍ କରିପାରିବନି କି ତାଙ୍କୁ କୌଣସି ଟ୍ରିଟମେଣ୍ଟ ହେଇପାରୁନି, ଯେଉଁଟାକି ଆନିମଲ୍ ଡିପାର୍ଟମେଣ୍ଟ ବି ତାକୁ ଟ୍ରିଟମେଣ୍ଟ କରେନି। ଯାହା ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଲୋକଙ୍କୁ ଇନଫର୍ମ କରିଛନ୍ତି। ହେଲେ ଯେତେବେଳେ ଆପଣ ଡିଓଫୋଙ୍କୁ କହିଛନ୍ତି, ଡିଓଫୋଙ୍କର କଥା ବି ଟିକେ ଆଜ୍ଞା ଆମେ ଶୁଣିବା। ଡିଓଫୋ ସାର୍ କିସ କହୁଛନ୍ତି? 15 ମାଙ୍କଡ଼ ଥିଲେ, 15 ମାଙ୍କଡ଼ ଭିତରୁ 5 ଟିକେ ଯଦିଓ ମାନେ ଝାଉଁଳି ପଡ଼ିଥିଲେ କିନ୍ତୁ ବଞ୍ଚିଥିଲେ, ଆର 10 ମାଙ୍କଡ଼ ମୃତ ଥିଲେ। ତ ସେ 5 ମାଙ୍କଡ଼ ଯେଉଁଗୁଡ଼ା ଟିକେ ତାଙ୍କର ଅସୁସ୍ଥ ଥିଲେ, ତାଙ୍କୁ ସୁସ୍ଥ କରାଯାଇକି ଛାଡ଼ି ଯାଇଥିଲା ଜଙ୍ଗଲରେ, ବାକି 10 ମାଙ୍କଡ଼ ମରିଯାଇଥିଲେ। ମାତ୍ର ଆପଣ ଯେଉଁଟା କହିଲେ ମାତ୍ର ଚାନ୍ଦିନୀ ବୁଝିଲା,
हेले मन को किसपाई सैटिस्फैक्शन मिलनी कारण आपण भी जानते कि ये जो तदंतर कथाटा उठे केत बाट हुए आउ किए न्याय पाए किए न्याय पाए कि सार एति आपण को मात्र चांदनी रिक्वेस्ट कर कि एबे जो कथाटा उठी से निरीह जंतु मान कथ उठी जो मानकर पार्टी फिटेनी कि आपण न्याय नदे भी सहपर आसिक आपणकर ऑफिस सामने धारणा देवे कण आमको न्याय मिललानी से बिना बिना मानने कारण से मारिदे से जीवजंतु मुझे रिक्वेस्ट कर प्लीज आपके लड़े आ सतरे से ढड़ा होकर से तदन करेंगे आज्ञा कथा सर जाए आहरी दुखद कथ देखु मानने गाँव रखिए दशहरा आउ रज ए सब कण कर गाँ मु गोटे जगह थी मात्र से छेली कटा हे आबू भाग कर तोर तार एमती कर देवे तार गाँ लोक जो मैंने जा पैसा दे मात्र मटन फटन आनी घर कसिक खाई पूरा पर्व पाले किंतु ओडिशा रे माने आमर पाखुटे संबलपुर गोटे घरटे इमाने गाई को काटिकी जरी रे पॉलीथिन रे पैक करी आमिता दृश्य आज्ञा मुझे देखे भी पारुनी एत माने कष्ट लगे मात्र से देखापी आपण मानक टीवी आगे देखा मात्र संभव होनी सही से घोड़ामुआ दल से नहीं बिकुचती आ गाँ लोक मैंने जितेबाला धाईक आसिले सब किए कड़े पड़े आर पुलिस आज्ञा आईला बेलू किए ना मात्र से गाँ लोक मान सैल्यूट जे से दौड़ी आसिले कि कांड से घरटार है एम किए जापारे किमी ये धाईक पड़े किमी पुलिस आज्ञा धरी पारे किमी देखु यही बाबद स्थानीय लोक मैंने जिते बु घटना जाणिले तो पूरा रागिकी निण हो जामी हेनी आपे कहना जो गोमाता को आम पूजा करूचे एम कड़ आऊँ के जाने अमणीस राक्षस गुड़ाक काटि पकाच किए न लगे आपत कहतु गाई हूँ आम माँ आउ गोटे आम धार्मिक हिसाब से गला देखला बेले आम कैसी मंदिर के जितने कि पूजा कर बाबा मंदिर के पूजा कर गोवंश के पूजा कर करुचु ना नंदी से गोवंशन तांकू पहला पूजा करूँ तार बाद हमें बाबा के पूजा करूँ तब जाकर भगवान सुनुचन हाँ तो हमें गाई के रक्षा करमा बोले जाकर हमारे गोवंश आगे बढ़वा मात्र किस कह भी दुनिया कुआडे गलि हाँ एठी मनीष मानक तो छाड़ ना शेष जीवजंतु मानक भी छाड़िले एठी पिला स्कूल को पाठ पढ़ा जाऊँगी किंतु पिला जाकि घर कम कले एठी देखिला बेलू लोक मैंने अवस्था अच्छा किंतु अवस्था कथा किए बुझुना आइए होची कौन मुझे कौन मत बड़ कष्ट लगे हेले एति कथा कह आज्ञा जिते जहा हो जाओ किंतु जोड़ी खराब कथा थी जोड़ी अन्याय थी जोड़ी भूल कथा आखिकी देखा जाऊ तो चांदनी बिल्लु गुल्लु छाड़ियोनी।